ଆପଣମାନଙ୍କ ମୁହଁରେ ନାଚ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସନ୍ଧ୍ୟାବେଳେ ଗଲା ପରେ ନବୀନ ବାବୁଙ୍କ ପାଖରେ କହିବି, ପିଞ୍ଜିଲିର ଲୋକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ପ୍ରତି ଏତେ ସ୍ନେହ, ଏତେ ସଂଖ୍ୟାରେ ଆସିଛନ୍ତି, ଜନସମୁଦ୍ର ହେଇଛି। ଆପଣମାନଙ୍କ ମୁହଁରେ ନାଚ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସନ୍ଧ୍ୟାବେଳେ ଗଲା ପରେ ନବୀନ ବାବୁଙ୍କ ପାଖରେ କହିବି, ପିଞ୍ଜିଲିର ଲୋକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ପ୍ରତି ଏତେ ସ୍ନେହ, ଏତେ ସଂଖ୍ୟାରେ ଆସିଛନ୍ତି, ଜନସମୁଦ୍ର ହେଇଛି, ବିଶେଷ କରି ମା ମାନଙ୍କର ସମୁଦ୍ର ହେଇଛି। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି, ଆପଣମାନଙ୍କର ଉନ୍ନତିରେ ସବୁବେଳେ କାମ କରିକି ଆସୁଛନ୍ତି। ଏଇଠି ହିଞ୍ଜିଲିରେ କହିବାର ହେଲେ ଆମର ହିଞ୍ଜିଲି ସାଇନ୍ସ କଲେଜ ମୋର ମନେ ଅଛି, ମୁଁ ଜିଲ୍ଲାପାଳ ଥିଲାବେଳେ ସେ ସାଇନ୍ସ କଲେଜ କେମିତି ଥିଲା, 10 ଲକ୍ଷ 15 ଲକ୍ଷ ପାଇଁ ଆମେ ବହୁତ କଷ୍ଟ କରିଥିଲୁ, ଗୋଟେ କ୍ଲାସ୍ ରୁମ୍ରେ ପେଣ୍ଟ ମାରିବା ପାଇଁ କଷ୍ଟ କରିଥିଲୁ, କଷ୍ଟ କରିକି ଫଣ୍ଡ ଆଣିବାକୁ ପଡ଼ିଲା। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 19 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସାଇନ୍ସ କଲେଜ ଲାଗି, 19 କୋଟି ଟଙ୍କା। ଏଇଟା କଲେଜଟା ଆପଣ ଦେଖିଲେ ୟୁନିଭର୍ସିଟି ଭଳିଆ ଲାଗିବ, ବୋଲେ ଓଡ଼ିଶାର ସବୁଠୁ ବେଷ୍ଟ କଲେଜ ହବ ପିଜିଲି ସାଇନ୍ସ କଲେଜ। ଏବଂ ଆପଣଙ୍କର ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏନ୍ଏସି ସ୍କୁଲ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦରେ ଏ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମଟା ହିଞ୍ଜିଲିରୁ ଆରମ୍ଭ କରାଗଲା, ହିଞ୍ଜିଲି ମ୍ୟୁନିସିପାଲିଟିରୁ ଆରମ୍ଭ କରାଗଲା। ଆପଣମାନେ ଯଦି ସହଯୋଗ କରିଛନ୍ତି କାମରେ, ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କଲେ, ହିଞ୍ଜିଲିରେ ଥିବା କଲେଜ ହାଇସ୍କୁଲ ସବୁକୁ ରୂପାନ୍ତରୀକରଣ କଲେ, ତାଙ୍କର ବିଜୁ ଜନତା ଦଳର ସବୁ ବିଧାୟକ ଏମ୍ପି ଏମ୍ଏଲ୍ଏ ସମସ୍ତଙ୍କୁ ହିଞ୍ଜିଲିକୁ ପଠାଇଲେ, ଯାଇକି ହିଞ୍ଜିଲିରେ ଯାଇକି ଦେଖିବୁ, ଦେଖିବେ କେମିତି ରୂପାନ୍ତରୀକରଣ ହେଇଛି, ତାପରେ ଆପଣଙ୍କର ଅଞ୍ଚଳରେ ବି ଯାଇକି କରିବେ। ଏଇଠି ଯୋଉ ବି ଭଲ କାମ ଆପଣଙ୍କର ଆଶୀର୍ବାଦରେ ଆରମ୍ଭ କରାଗଲା, ସେଇଟା ସାରା ଓଡ଼ିଶାରେ ବ୍ୟାପିଲା, ସାରା ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆହୁରି ଗୋଟେ କଥା ବି କହିବି, ତାରାତାରିଣୀ ମନ୍ଦିର କେମିତି ଲାଗୁଛି, ଆଗରୁ କେମିତି ଥିଲା ଏବେ କେମିତି ଅଛି, ଶୁଣାଯାଉନି କେମିତି ଅଛି। ମନ୍ଦିରର ରୂପାନ୍ତରୀକରଣଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠୁ ଆରମ୍ଭ କଲେ, ଗଞ୍ଜାମରୁ ଆରମ୍ଭ କଲେ, ଆରମ୍ଭ କରିକି ଏବେ ଶ୍ରୀମନ୍ଦିର, ମା ସମଲେଇ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ଅଖଣ୍ଡଳମଣି ମନ୍ଦିର, ଓଡ଼ିଶାରେ ଥିବା ସବୁ ମନ୍ଦିର ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି, କଲେଜକୁ ରୂପାନ୍ତରୀକରଣ କରିଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। ଯୋଉ ବି କାମ ଆପଣମାନଙ୍କର ଅଞ୍ଚଳରୁ ଆମର ହିଞ୍ଜିଲିରୁ ଆରମ୍ଭ ହେଇଛି, ସେଇଟା ସାରା ଓଡ଼ିଶା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ଆପଣମାନଙ୍କୁ ମୋର ପ୍ରଶ୍ନ, ସାରା ଭାରତ ବର୍ଷରେ ଏକ ନମ୍ବର ବିଧାୟକ କିଏ, ଏକ ନମ୍ବର ବିଧାୟକ କିଏ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ, ଏକ ନମ୍ବର ବ୍ଲକ କୋଉଟା, ଏକ ନମ୍ବର ଜିଲ୍ଲା କୋଉଟା। ଆପଣମାନଙ୍କର ଏବେ 5 ବର୍ଷକୁ ଥରେ ଗୋଟେ ମୌକା ଆସୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରିବା ପାଇଁ, ଘର ବାହାରକୁ ଆଶୀର୍ବାଦ ପଡ଼ିବ,
ପୋଲି ବୁଥକୁ ଯିବାକୁ ପଡିବ, ଯାଇକି ସେଇଠି ଦୁଇଥର ସଙ୍କରେ ଗୋଟେ ଏମ୍ପି ଲାଗି ଆଉ ଗୋଟେ ଏମ୍ଏଲ୍ଏ ଲାଗି ଆପଣ ଆଶୀର୍ବାଦ କରିବାକୁ ପଡିବ, ଟାଇମ୍ ଆସିଗଲା। ଆପଣଙ୍କର ଏ ନିର୍ବାଚନ କୋଉ ତାରିଖରେ ଅଛି? କୋଉ ତାରିଖ? 20 ତାରିଖରେ ଘରୁ ବାହାରି ଆସିବେ ତ ହଜାର ହଜାର ସଂଖ୍ୟାରେ ଆସନ୍ତୁ। ଆମର ଭଉଣୀ ରଞ୍ଜିତା ଠିଆ ହେଇଛନ୍ତି ଏମ୍ପି ଲାଗି। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଭଲ ପାଆନ୍ତି, ମା ମାନଙ୍କୁ ସଶକ୍ତ କରିବା ପାଇଁ ସବୁବେଳେ ସେ ଚିନ୍ତା କରନ୍ତି। ତ ଜଣେ ଯୁବା ମା ଭଉଣୀକୁ ଦେଇଛନ୍ତି ଏମ୍ପିରେ, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତ ଆପଣଙ୍କର ମାନ୍ୟବର ବିଧାୟକ ଠିଆ ହେଇଛନ୍ତି ଏମ୍ଏଲ୍ଏରେ। ଜୋରଦାର ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ମୋର ଓନ୍ଲି ଅନୁରୋଧ ରହିବ, ଆମର କଣ ମନ ଭିତରେ ଆସିଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ ସଂଖ୍ୟାରେ ବହୁତ ମାର୍ଜିନରେ ଜିତିଛନ୍ତି, ମୁଁ ଟିକେ ଛୁଟି ନେଇଯିବି, ଆଜି ମୁଁ ଯିବିନି ଭୋଟ ଦେବା ପାଇଁ, ସେ ମନୋଭାବରେ ରହିବେ ନାହିଁ। ଆପଣ ସମସ୍ତ ଘରୁ ବାହାରିକି ଆସିବେ, ଆପଣଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସଶକ୍ତ କରିବ, ଏଇଟା ମନେ ରଖିବେ। ଆପଣଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପରିବାର ବୋଲିକି ଭାବିକି ସବୁ କାମ କରୁଛନ୍ତି, ଦିନ ରାତି କାଟୁଛନ୍ତି, ଏଇ ବୟସରେ ବି ଦିନ ରାତି କାଟୁଛନ୍ତି, ଆପଣମାନଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି। ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବାର ଅଛି 20 ତାରିଖରେ, ଜୋରଦାର ଆଶୀର୍ବାଦ କରିବେ, ଦୁଇଥର ଆଶୀର୍ବାଦ କରିବେ। ବିକାଶର ରଥ ଆହୁରି ଆଗେଇ ଚାଲିବ, ହିଞ୍ଜିଲି ସବୁ ଜିନିଷରେ ଏକ ନମ୍ବର ହବ, ହିଞ୍ଜିଲି ମ୍ୟୁନିସିପାଲିଟି ଏକ ନମ୍ବର ହବ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ, ବିକାଶର ରଥ ଆଗେଇ ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ ସମସ୍ତେ ମିଶିକି ଭଲ କାମ କରିବା। ବନ୍ଧୁମାନେ ସମସ୍ତ କିଏ ବି ଏଇଟା ଆରେଞ୍ଜ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ପୁଣି ବିନମ୍ର ଅନୁରୋଧ ରହିବ, ଖରା ହେଇପାରେ, ବର୍ଷା ଆସିପାରେ 20 ତାରିଖରେ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଆସିକି ଭୋଟରେ ବର୍ଷା କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଆମର ସୌଭାଗ୍ୟ ବିଷୟ ଆମର ଏ ଯେଉଁ ନିର୍ବାଚନ ସଭାରେ ମାନ୍ୟବର ଓଡ଼ିଶାର ଫାଇଟି ଅଧ୍ୟକ୍ଷ, ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେଉଁ ଆପଣମାନଙ୍କୁ କହିଲେ, ଆମର ମୁଖ୍ୟମନ୍ତ୍ରୀ ବିଷୟରେ ଆପଣମାନେ ସମସ୍ତେ ଶୁଣିଲେ, ଆଉ ତାଙ୍କର କଥାକୁ ଗୁରୁତ୍ୱ ଦେଇ ଭୋଟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରି ଆମ ଓଡ଼ିଶା ତଥା ଭାରତବର୍ଷ ବିଶ୍ୱ ଦରବାରରେ ଆମେ ଏକ ନମ୍ବର ହେବା, ମୋଡ଼େଲ ଷ୍ଟେଟ, ମୋଡ଼େଲ ନିର୍ବାଚନ ମଣ୍ଡଳୀ, ମୋଡ଼େଲ ମ୍ୟୁନିସିପାଲିଟି, ସମସ୍ତଙ୍କୁ ମୋର ଅନୁରୋଧ। ଏହା ଆମର ଆପଣମାନଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଷଷ୍ଠ ଥର ପାଇଁ ନିର୍ବାଚିତ ହେବେ। ଆଉ ମୋର ଯେଉଁ ପ୍ରିୟ ଭଉଣୀ ରଞ୍ଜିତା ସାହୁଙ୍କୁ ମଧ୍ୟ ସଂସଦୀୟ ପ୍ରାର୍ଥୀ, ତାଙ୍କୁ ମଧ୍ୟ ବିପୁଳ ଭୋଟରେ ଜୟଯୁକ୍ତ କରି ଆମର ପାର୍ଲିଆମେଣ୍ଟକୁ ନେବେ। ସେ ଆସି ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।